ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା। ମୁଁ ଆଜି ସକାଳ 7:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଭାଇଙ୍କ ଝିଅର ଆଜି ରିଙ୍ଗ ସେରିମୋନି, ତ ମୁଁ ଆଜି ଆପଣଙ୍କୁ ସେଇଟାର ବ୍ଲଗ୍ ଦେବି। ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଲାଗିବ। ତ ଏବେ ତ ମୁଁ ଉଠିଯାଇଛି, ତ କିଛି କାମ ଫାମ ସାରିକି ମୁଁ ଗାଧୋଇକି ଆସିଯିବି। ତ ମୁଁ ଏବେ ଗାଧୋଇକି ରେଡ଼ି ହେଇକି ପଳାଇ ଆସିଛି। ଏବେ ଚାଲନ୍ତୁ, ସେପଟେ ଝୁଣ୍ଟି ଦିଆହେଉଛି, ତ ମୁଁ ଟିକିଏ ଦେଖାଇଦେବି ଆପଣଙ୍କୁ। ଚାଲନ୍ତୁ ଏବେ ଯିବା ସେପଟକି। ଝୋଟି ଦେଖାଇ ଦେଇଛି, ଏବେ ମୁଁ ଟିକିଏ ରେଡ଼ି ହେଇଯିବି। ସେପଟୁ ପୁଅ ଘର ହେଲା ଆସିଗଲେଣି, ତ ଏବେ ମେକଅପ୍ ନେଇଯାଉଛି। ଦେଖନ୍ତୁ ମୁଁ ଏବେ ମେକଅପ୍ ନେଉଛି। ଏବେ ତ ମୁଁ ରେଡ଼ି ହେଇଯାଇଛି, ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ତ ଏବେ ଚାଲନ୍ତୁ ସେପଟେ ଦେଖିବା ଝିଅକୁ ଆମେ ଏବେ ରେଡ଼ି କରୁଛୁ। ତ ସେପଟେ ଝିଅ ରେଡ଼ି ହେଉଥିଲା, ତ ମୁଁ ମେକଅପ୍ ଲୁକ୍ କିଛି ଦେଖାଇ ପାରିନି। ତ ଏପଟେ 2:30 ହେଇଯାଇଥିଲା, ତ ଏଇଟା 3 ଟାଇମ୍ରେ ହେଉଛି। ତ ଏବେ ମୁଁ ଖାଇବା ପାଇଁ ପଳାଇ ଆସିଛି, ତ ଆପଣଙ୍କୁ ଟିକିଏ ଏଇଠି ବି ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ ଆସନ୍ତୁ ଆମ ସହିତ ଖାଇ ନେବେ।
ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦେବେ, ସେଥିରେ ବେଲ୍ ଆଇକନକୁ ବି ଦବାଇ ଦେବେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ କେମିତି ହେଇଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଲାଗିବ। ଥ୍ୟାଙ୍କ ୟୁ।